ଟିକେ ଚାହା କରିକି ଆଣୁନ ପିଇବା। ମୋ ମୁଣ୍ଡ ବିନ୍ଧୁଛି, ମୁଁ କରିପାରିବିନି, ନିଜେ ଯାଅ କରିକି ପିଇବ। ତମେ ପିଇବ? ହଁ। ବସ୍ତା ମୁଁ ଚାହା କରିକି ଆଣେ। ମୁଁ ଚା କରିଦେବି, ତମେ ଯାଅ। ନାଇଁ ତମର ମୁଣ୍ଡ ବିନ୍ଧୁଥିଲା, ତମେ ଯାଅ। ଆରେ ନାଇଁ ମୁଁ ଚା ପତି ପକେଇଦେବି, ତମେ ଯାଅ। ମୁଣ୍ଡ ଖରାପ ନା କଣ? ଦିଅ ମତେ। ନାଇଁ ଦିଅ। ଆରେ ନାଇଁ। ଆରେ ମୁଁ କଣ କହୁଥିଲି କହିଲ, ତମ ପାଖରେ 100-200 ଟଙ୍କା ହବ କି? ମୁଁ ତେଲ ପକେଇଥାନ୍ତି, କାହିଁକିନା କାଲି ଡ୍ୟୁଟି ଯିବା ପାଇଁ ମୋ ପାଖରେ ଟଙ୍କାଟେ ବି ନାହିଁ। ମୋ ପାଖରେ କଣ ପଇସା ଅଛି? ତମେ ମତେ ପଇସା ଦଉଛ? ମୋ ପାଖରେ ଟଙ୍କାଟେ ବି ନାହିଁ।